ଏଠି ହେଉଛି ନଡ଼ିଆ, ତା ଗଛରେ ପଡ଼ିଲା ତ ସେ ନେଇ ପଳେଇ ଆଇଲେ ବସିକି। ତାହେଲେ ମୁଁ ଯାଉଛି ଖାଇବିନି ଆଉ, ନାଇଁ ନାଇଁ ତିନିଟା ଖାଇଲେ ଖାଇବି, ନହେଲେ ମୁଁ କିଣିକି ଖାଇବି ଯାଇ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଗାଧୋଇ ପଳେଇ ଆସିଲିଣି, ପୁରା ଦେଖିପାରୁଛ ଚୁଟି ପୁରା ଓଦା। ତ ହେୟାର ଡ୍ରାଏର୍ଟା ଟିକେ ଆଗେ ମାରିଦିଏ, ତ ହେୟାର ଡ୍ରାଏର୍ଟା ମାରିଦେଲା ପରେ ତା'ପରେ ଖିଆ ଖିଆ କ'ଣ ହେବ। ତ ବର୍ତ୍ତମାନ ମୁଁ ଗାଧୋଇ ପଳେଇ ଆସିଲି, ହେଇ ଦେଖିପାରୁଥିବି। ତ ହେୟାର ଡ୍ରାଏର୍ଟା ମାରି ଚୁଟିଟା ଶୁଖେଇ ଦିଆ ଆଗେ, ତା'ପରେ ଯାହା ହବ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗାଧୋଇ ପଳେଇ ଆସିଛନ୍ତି ଆଉ ହେୟାର ଡ୍ରାଏର୍ ମାରୁଛନ୍ତି। ହେୟାର ଡ୍ରାଏର୍ଟା ଆସିଛି ବୋଲି କେତେ କାମକୁ ଆସୁଛି ନାଇଁ, ଚୁଟିରେ ମୁଣ୍ଡ ପୋଛି ନ। ଫ୍ରେଣ୍ଡସ୍, ଖାଇବାରେ କ'ଣ ହେଇଛି ଦେଖନ୍ତୁ, ରୁଟି ଆଉ କଦଳୀ ଆଳୁ ଭଜା। ତ କଦଳୀ ଭଜା କାଲି ରାତିରେ ଅଛି, ଆଉ ରୁଟି ବି କାଲି ରାତିରେ ଖାଇଦେବା। ଆଉ ଟିକେ ତରଳ ଜିନିଷ ଦେଖି ନୁହେଁ, ଚା' ବି ଦରକାର ଟିକେ। ତ ବୋଧେ ଯାଇଛନ୍ତି ଚା' ଆଣିବା ପାଇଁ, ତ ହେଇ ଆସିଗଲେ ଚା'ଟା ନେଇକି। ତାପରେ ଚା'ଟା ବି ଆସିଗଲା, ଖାଇଦେବା ଆଉ। ତମ ଦେହଟା ଆଜି କ'ଣ ଧଳା ଧଳା ଦେଖାଯାଉଛି, ହଁ ବା ପୋଷା ପୁରୀ ନଗେଇଛି କି ଛିପ ପକେଇ ଦେଉଛ, ମଲା ମଲା ଯେ ମୁଁ ଖୁଣ୍ଡି ଦେଉଛି କି ଥାଳି ମୁହିଁରେ ଉଜାର ଦେଉନ ଭୋଜ, ଏ ପଛ ଉପରେ ଥାଳି ଧୋଇଯିବେ ଭଲ। ଫ୍ରେଣ୍ଡସ୍, ଆମ ଲବାଡ଼ମାନଙ୍କୁ ବର୍ତ୍ତମାନ ଟିକେ ଭାତ ଦିଆ ଭାଇ। ତ ଭାତ ଭାଇ ଅରୁଆ ଚାଉଳ ନା ଉଷୁନା ଚାଉଳ, ଉଷୁନା ଭାତ। ତ କେତେ ଖୁସିରେ ସେମାନେ ଏବେ ଖାଇବେ, ଆପଣମାନେ ଖାଲି ଦେଖନ୍ତୁ। ତ ଲୋକମାନେ ହେଇ ସବୁବେଳେ ତାଙ୍କ ମାଆ ଭଳିଆ ତାଙ୍କୁ ଟିକେ ଏତେ ଭାତ ଦେଉଥିଲେ ତାଙ୍କୁ ଭଲ ଲାଗୁନି, କହୁଛନ୍ତି ସେ ଥାଳିଆ ଛୋଟ ଥାଳିଆଟା କାଢ଼ିଦେଉନ, ସେ ଖାଉଥିଲେ ମୁଢି କାଢ଼ିଦିଅ କାଢ଼ିଦିଅ ଭଳିଆ ହବ। ତ ହେଇ ଭାତ ଦେଉ ଦେଉ କେମିତି ସେ ଓହ୍ଲେଇ ଆସିଲେ, କାରଣ ଭାତଟା ତାଙ୍କର ପ୍ରିୟ ଭାତ ଟିକେ। ସେଇଟା କାଢ଼ିଦିଅ ସେଇଟା କାଢ଼ିଦିଅ, ସେଇଟା ବେସମର ଗନ୍ଧିଆ ହେଇଗଲା। କେଉଁଟା ସେ ଯେଉଁ ଗହମ ମୋ ମୁଗ କାଢ଼ିଦିଅ, ଗୋଟା ଜିନିଷ ତେଲ ମାନେ ସେ ବାସି ଖାଦ୍ୟ ଖାଇବ, ତ ଏଇଟା କାଢ଼ିଦେବା କଥା। କାରଣ ଖାଇବେ ଯଦି ଗୋଟେ ଜିନିଷ ଖାଆନ୍ତୁ, ତଥାପି ଖାଇକି ଚୋପା ଉଡ଼େଇ ଦେଇଛନ୍ତି, ଅଳ୍ପ ଅଳ୍ପ ଟିକେ ଅଛି ଆଉ, କିନ୍ତୁ ସେ ନଷ୍ଟ ହେଇଗଲାଣି, ଯେତିକି ଖାଇବା ତା ଖାଇସାରିଲେଣି ଆଉ ଖାଇବେନି। ତ ଏବେ ଖାଲି ଭାତ ଖାଇବେ, ଭାତ ଠିକ୍ ଦିଆଗଲା ଆମର 12:00 ହେଇଛି ବର୍ତ୍ତମାନ, ଠିକ୍ ଘଣ୍ଟାଏ ପରେ କି ଦେଢ଼ ଘଣ୍ଟା ପରେ ଆମେ କାଢ଼ିଦେବୁ ଭାତ, କାରଣ ବେଶୀ ସମୟ ଦିଆଯିବନି, ନହେଲେ ସେ ନଷ୍ଟ ହେଇଯିବ ସେ ଖାଦ୍ୟ। ବେଶୀ ସମୟ ରଖିଲେ ସେମାନେ ଦେହ ଖରାପ ହେଇଯିବ, ବେମାର ହେଇଯିବ ନା କ'ଣ ଲୋପା ମୁଦ୍ରା କ'ଣଟା କି ଗେଲୁ ନା ପୁଚୁ ନା ଧନ ସମସ୍ତେ ଯେମିତି ଦେଖୁଛନ୍ତି ନା ନା କହୁଛନ୍ତି ମୋ ନା ଲବାଡ଼ ବୋଲି, ମୋ ନା ବଜିଛ ତାଙ୍କ ନା ତା ନାଁ ହେଉଛି ପିଞ୍ଚ। ସେଠି ଫ୍ରେଣ୍ଡସ୍ ଦେଖନ୍ତୁ ଏମାନେ ଖାଇଲେଣି ସବୁ, ତମ ହାତରେ ଖାଇବା ଦେଲେ ବି ସେ ଖାଆନ୍ତି, କିନ୍ତୁ ଖୁସିରେ ଖୁସିରେ ଖାଉଛନ୍ତି ଭାତ। କାରଣ ଦେହ ଟିକେ ଖରାପ ଅଛି, ପାଣିରେ ମିଶାଇ ଦିଆହେଉଛି ମେଡ଼ିସିନ୍ଟା, ତ ଭିଟାମିନ୍ ହେରିଆ ବି ତାଙ୍କୁ ଦିଆଯାଉଛି ସବୁ। ଦିଆଗଲା ପରେ ତାଙ୍କ ଶରୀର ଟିକେ ସୁସ୍ଥ ହେଇଗଲା ପରେ ତାପରେ ସେମାନେ ଚିକଣ ଦେଖାଯିବ, ପୁରା ଚିକଣ ଦେଖାଗଲା ପରେ ଅଣ୍ଡା ଦେବେ, ଭଲ ଛୁଆ ବି ଜନ୍ମ କରିବେ ଆଉ। ଖାଇଦିଅ ଖାଇଦିଅ ଆରାମସେ ଖାଅ, ତରତର ହୁଅନି, ହଁ ତାତିଛି କି। ଆଉ ଦୁଇ ଜଣ ଭିତରେ ବି ବସିଛନ୍ତି, ଆସିବେ ଖାଇବାକୁ, ସେ ବାହାରିଲେ ବାସ୍ନା ପାଇକି ବାହାରିଲେ, ବାହାର ବାହାର। ତେଣୁ ଟିକେ କାକୁଡ଼ି ଦରକାର ସପ୍ତାହକୁ ଥରେ ଖରାଦିନେ, ଆଉ ଗାଜରଟା ଡେଲି ଦେଲେ ବି ଚଳିବ ସବୁଥିରେ ମିଶାଇକି ଖରାଦିନ ପାଇଁ। ଏ ଗାଜରଟା ତାଙ୍କୁ ନିହାତି ଦରକାର, ସୋଲା ଗହମରେ ହଉ ଭାତରେ ହଉ ସବୁଥିରେ ମିକ୍ସ କରି ଦିଆହେବ, କାରଣ ଗାଜରରେ ଜଳୀୟବାଷ୍ପ ଜଳୀୟ ଅଂଶ ଅଛି, ଅଳ୍ପ ଜଳୀୟ ଅଂଶ। ଆଉ କାକୁଡ଼ିଟା ଅଧିକା ଦେଲେ ଥଣ୍ଡା ହେଇଯିବ, କାକୁଡ଼ି ପାଇଁ ସପ୍ତାହକୁ ଥରେ କି ଦୁଇ ଥର ଦିଆଯିବ। ଆଉ ମୋ ବଜିଜିମାନେ କ'ଣ କରୁଛନ୍ତି, ତମେ କ'ଣ ହେଲା ଖାଉନ? ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଦୁର୍ବଳ ହେଇଗଲାଣି, ତ ଅଣ୍ଡା ଇଏ ଦେଇଛି ନା, ତ ଟିକେ ଦୁର୍ବଳ ଦେଖାହେଉଛି ମୋତେ କାଇଁ ଏଇ ୟେଲୋଟା। ଦୁର୍ବଳ ଆଗରୁ ଥିଲା କିନ୍ତୁ ଏବେ ଅଧିକା ଟିକେ ଦୁର୍ବଳ ଦେଖାହେଲାଣି। ତା ଛୁଆମାନେ ବି ମୁଣ୍ଡ ଟିକେ ବାହାରିଛନ୍ତି ପଦାକୁ, ସବୁ ଗ୍ରୀନ୍ ଛୁଆ ହେଇଛନ୍ତି ନା, ମିକ୍ସ ଛୁଆ ହେବ ଦେହ। ତ ଏଠି ବ୍ଲୁ ବସିଛି, ତା'ର ଫିମେଲ୍ ବି ଅଣ୍ଡା ଦେଇଛି ତା ଭିତରେ, ତ ତା ଫିମେଲ୍ ବି ଅଣ୍ଡା ଦେଇଛି, ଆଉ ଆ ଭିତରେ ମାଠିଆର ବର୍ତ୍ତମାନ କଢ଼ା ହେଇଯିବ, ଆ ଭିତରୁ କଢ଼ା ହେବନି, ଆ ଭିତରୁ କଢ଼ା ହେଇଯିବ, ସେଇଠି ଦରକାର ନାହିଁ ମାଠିଆ, କାରଣ ମାଠିଆ ରଖିଲେ କଦିଆ ଗଳ କରିବେ। ଏମାନେ ସବୁ କ'ଣ କରୁଛନ୍ତି, ଏମାନେ ସବୁ ବାହାରିକି ପଦାରେ, ତାଙ୍କ ମାଠିଆ ବି କାଢ଼ିଦେବା।
एक दुई तीन चार पाँच पाँचटा चलाइस ना गोटे चल रहा भितर सी भी बाहर बोधे फ्रेंड्स देखते लोपामुद्रा बर्तमान गोटे कौन पाइक जिनस नहीं जिनसटी हूँ नड़िया तो गचर पड़ला तो सी नहीं पलैले बसकी है गचर पड़ू पड़ू दौड़ तो नड़िया पड़ा तो दौड़ नड़िया आम गचर पड़ू मैंने सांगे सांगे जी पाइला तार तो ही नुचे देले नड़िया टाक तो फ्रेंड्स देखते नड़िया आज खाली गंता हर नड़िया चार्टा पाँचटा नड़िया थोड़ी लोपामुद्रा कहीं देखो तो मोर नहीं जीवन सी क्या देखा ना निजे सब पाइक रखुन तो लसी कर पिया बोले नड़िया रही फ्रेंड्स सियाड़े टी जा देखिया बो कौन कर रोषेवास तो मोर तो छुंक हुए लेट्रे छुंकटा होने तो बास्ना पाइपर देखिपर कौन हो आलू कसा मोर एत जोर काश है जे मैंने छुंक पलैस दौड़ी जीवन नहीं जीवन नहीं पलैली थंडा जोर ना गले फ्रेंड्स बर्तमान आम खायापी मोमो आ झाल मटर तो झाल मटर टा घर गोला मोमोटा किणाई की आसी तो ये देखी पार्थे मोमोटा किड़े बड़ बड़ साइज है पूरा तीस टकर आउ तो ये लोपामुद्रा खाइबा आरम कले पनीर मोमो ना आउ झाल मटर टा भी झाल मटर टा भी पूरा बढ़िया मैंने खाली मटर पिज गोलाई आउ मोमो तो ये देखी पार्थे सी खाइबा आरम कले मुझे न खाए तो शीघ्र सब सारीदे सब बड़ा तो ये कथा गोटे कथा हाँ कहीं अधा अधा तो जीटा अच्छे अधा तीन तीन टा छा अच्छे तीन तीन टा कथा तो नहीं कौन ना ना कैमेरा धरले भी जहाँ मुझे जाऊँ खाइबी नहीं ना ना तीन टा खाली खाइबी ना मुझे किण खाई जाए असुविधा कौन ना किसी दरकार ना ना कि कह दरकार ना हाँ शुणी मुझे गोटे खाइबी ना मुझे खाई तीन टा खाइबी ना मोर किणी खाई छा तुम हाँ ये खाली सब यही थे खाली अर्धांगी ना हाँ तो फ्रेंड्स आम जल्दी जल्दी खाई दू कारण ना सब खाई देवे सी मुझे खाई दिए आगे